जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे तव शुभ आशीष मागे। गाहे तव जय गाथा जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। आज्ञा ये वार्ता बा ये वीडियो 14 अगस्त रे अपलोड होउछि आज्ञा। अर्थात काली माने 15 अगस्त रे हमें समस्त खाली भारत रे थिबा भारतीय माने नुहे प्रवास रे थिबा प्रवासी भारतीय माने भी पालन करिवे स्वाधीनता दिवस। समस्तंक पई ये दिन स्वतंत्र आज्ञा। ये स्वाधीनता दिवस एथि पई स्वतंत्र दीर्घ बहुत दिन में पराधीनतार 1947 अगस्त 15 रे आमे संपूर्ण मुक्ति पाइथिले। निजर एक स्वाधीन राष्ट्र गठन करने सहित स्वाधीन चिंताधारा नहीं आमे आग को बढ़िबारे एही दिन आमे संकल्प नहीं। इस स्वाधीनता दिवस उपलक्षे अल्फा परिवार तरफ मु आलोक समस्त प्रत्येक भारतीय व प्रवासी भारतीय हूँ समस्त शुभेच्छा शुभकामना अभिनंदन जनाऊँ। आज्ञा कौन सी राजनैतिक उद्देश्य न रखी त्रिरंगा को नहीं जी भी जो नारा दौर किए कौच घरे घरे त्रिरंगा उड़ातु टांगतु मारतु किए कौच त्रिरंगा शोभा यात्रा करंतु। आज्ञा को आमे समस्ते ग्रहण करने आवश्यक आज्ञा। कहीं ना एथिरे एकतार प्रतिश्रुति रही आज्ञा। एथिरे एकतार सेतु रही आज्ञा। ये सब करने पर निश्चित सारा विश्व भी जापर बुझीपर जो भली भारतर जातीय पताका त्रिरंगा 3टी रंग थिबा सत्वे भी एक ठीक से भली अनेक विविधता थिले भी अनेक धर्म अनेक जातिर लोक एठी बसवास करुथिले भी भारतीय नारे समस्ते स्वाधीनता दिवस आज आमे पालन करिबा। आमे माने समस्ते उणा अधिके निश्चित जानिछंती
ଯେ କେଉଁମାନେ ଆମକୁ ସ୍ୱାଧୀନ ଦେଇଛନ୍ତି। ସ୍ୱାଧୀନତା ଦିବସରେ ଆମେ ଯେଉଁ ସ୍ୱାଧୀନ ପତାକା ବା ସ୍ୱାଧୀନ ରାଷ୍ଟ୍ରରେ ଠିଆ ହୋଇ ସ୍ୱାଧୀନ ପତାକା ଆମେ ଫର କରି ଉଡ଼ାଉଛନ୍ତି। କି ପ୍ରକାର ଦୁଃଖ କଷ୍ଟ ଯାତନା ନିର୍ଯାତନା ଏ ଭାରତ ମାତାର ସୁଯୋଗ୍ୟ ସନ୍ତାନ ସନ୍ତତିକି ସହିବାକୁ ପଡ଼ିଛି, ତାହା ଆମେ ସମସ୍ତେ ଉଣାଧିକେ ଜାଣିଛନ୍ତି। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ, କି ଗୋପବନ୍ଧୁ ଦାସ ହୁଅନ୍ତୁ, ଏମିତିକି ନିଜେ ବ୍ରିଟିଶ ମହିଳା ଆନିବେଶାନ୍ତ ହୁଅନ୍ତୁ, ଏମାନେ ଭାରତକୁ ସ୍ୱାଧୀନ କରିବା ପାଇଁ କ'ଣ କ'ଣ ତ୍ୟାଗ ବଳିଦାନ ଦେଇଛନ୍ତି ତାହା ଆମେ ସମସ୍ତେ ଉଣାଧିକେ ଜାଣିଛନ୍ତି। ସେ ବିଷୟରେ ଆଲୋଚନା କଲେ ବାର୍ତ୍ତା ବହୁ ଲମ୍ବା ହେଇଯିବ। ଆଜ୍ଞା, ମୁଁ ସେ ବିଷୟରେ ଆଲୋଚନା ନ କରି ଆଜି ସ୍ୱାଧୀନତା ଦିବସ ଯେଉଁ ପାଳନ କରିବା 15 ଅଗଷ୍ଟରେ ସ୍ୱାଧୀନତା ଦିବସ ଯେଉଁ ପାଳନ କରିବା, ମୁଁ ଏକ ଭିନ୍ନ ବାର୍ତ୍ତା ଆପଣମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରୁଛି। ଆଲଫା ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୁଁ ଆଲଫା ବାର୍ତ୍ତାକୁ ସ୍ୱାଗତ ଜଣାଉଛି। ଆଜ୍ଞା, ଯଦି ଆପଣମାନଙ୍କୁ ବାର୍ତ୍ତା ଭଲ ଲାଗୁଛି, ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ଜୀବନ ଉପରେ କିଛି ସୁପ୍ରଭାବ ପକାଉଛି, ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ କିଛି ସୁପ୍ରଭାବ ପକାଉଛି, ଡେଲି ଲାଇଫକୁ କିଛି ଭଲ ଶିକ୍ଷା ଦେଉଛି, ତେବେ ଆଲଫା ବାର୍ତ୍ତା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ଇନଷ୍ଟା ଆଇଡି ଏକୁ ଫଲୋ କରନ୍ତୁ। ଆଲୋକ ଚନ୍ଦ୍ର ନାୟକ ମୋ ପର୍ସନାଲ ଆଇଡିକୁ ବି ଆପଣମାନେ ଫଲୋ କରିପାରିବେ ଏଭଳି ବାର୍ତ୍ତା ପାଇବା ପାଇଁ। ଆଜ୍ଞା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜ୍ଞା, ଆପଣଙ୍କ ମତାମତ ଦେଲେ ନିଶ୍ଚିତ ଆଲଫା ପରିବାରକୁ ସୁବିଧା ହେବ, ଆଲଫା ପରିବାର ବୁଝିପାରିବ ଯେ ଆପଣମାନେ ଏଭଳି ବାର୍ତ୍ତା ଆଉ ଆଗକୁ ଆଶା ରଖୁଛନ୍ତି ବା ଏ ବାର୍ତ୍ତାରେ ଆଉ ଅଧିକ କ'ଣ ହେଇପାରିଥାନ୍ତା, ଅଧିକ କେଉଁ ବାର୍ତ୍ତା ରହିଯାଇପାରିଥାନ୍ତା। କାହିଁକି ନା ଆଜ୍ଞା, ମଣିଷ ମାତ୍ରାକେ ଭୁଲ ଅଛି। ଆଜ୍ଞା, ଏ ମଣିଷ ଦେବତା ନୁହେଁ, ଏ ମଣିଷ ନିଶ୍ଚିତ ବାର୍ତ୍ତା ଦେବା ବେଳେ ଆପଣମାନଙ୍କୁ କିଛି ନା କିଛି ଭୁଲ ରହୁଥିବ। ଭାବୁଛି ଆପଣମାନେ ନିହାତି ତାକୁ ମତାମତ ଜରିଆର ସେ ଭୁଲଟାକୁ ଦର୍ଶାଇଲେ ଆଗାମୀ ସମୟରେ ଭୁଲକୁ କିଭଳି ସୁଧୁରା ଯାଇପାରିବ ସେଥିପ୍ରତି ନିଶ୍ଚିତ ଆଲଫା ପରିବାର ଧ୍ୟାନ ଦେବ ବା ମୁଁ ବି ଧ୍ୟାନ ଦେବ। ଆଜ୍ଞା, ବିଶ୍ୱ ଇତିହାସ ଜାଣିଛି, ଖାଲି ଆମେ ନୁହେଁ, ବିଶ୍ୱ ଇତିହାସ ଜାଣିଛି 1947 ମସିହା ଅଗଷ୍ଟ 15ରେ ଆମେ ବ୍ରିଟିଶମାନଙ୍କୁ ଦେଶରୁ ଘଉଡ଼େଇ ଭାରତରୁ ବିଦା କରି ସ୍ୱାଧୀନ ପାଇଥିଲେ। ଆଜ୍ଞା, କିନ୍ତୁ ଆମେ ଯାହାକୁ ସ୍ୱାଧୀନ କରିଥିଲେ, ଆଜ୍ଞା, ମୁଁ ଆମ ସ୍ୱାଧୀନତା ଦିବସ ଅବସରରେ ସେଇ ଦେଶର ବାର୍ତ୍ତା ଆପଣମାନଙ୍କ ଆଗରେ ଉତ୍ଥାପନ କରିବାକୁ ଯାଉଛି। ଆଜ୍ଞା, ଆପଣମାନେ ଗୋଟେ ଭାବିବେନି ଯେ ମୁଁ କୁକୁର, ପାପି, ମାନବିକତା ଯେଉଁ ଦେଶର ନାହିଁ ସେଭଳି ଦେଶର ନାଁ ଏଠି ନେବି ବୋଲି। ଆଜ୍ଞା, 1971 ମସିହାରେ
ଦେଶରେ ଆଇରନ୍ ଲେଡି ଉପାଧି ପାଇଥିବା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ ଆଜ୍ଞା। ତାଙ୍କରି ନେତୃତ୍ୱରେ ଭାରତର ହଜାର ହଜାର ବୀରଙ୍କ ପରାକ୍ରମ ବଳରେ ଆମେ ସୃଷ୍ଟି କଲେ ନୂଆ ଦେଶ ବା ଆମେ ସ୍ୱାଧୀନ କରାଇଲେ ବାଂଲାଦେଶ। ଆଜ୍ଞା ବାଂଲାଦେଶର ଲୋକମାନଙ୍କର ଏଥିରେ ଯେତିକି ଭୂମିକା ନାହିଁ, ବୋଧ ହୁଏ ଜଣେ ଭାରତୀୟ ଭାବରେ ମୁଁ ଦୃଢ଼ତାର ସହିତ କହିପାରେ ତାଠାରୁ ବହୁ ଅଧିକ ଭୂମିକା ବାଂଲାଦେଶକୁ ସ୍ୱାଧୀନ କରାଇବାର ଥିଲା ଭାରତୀୟ ବୀରମାନଙ୍କର। ମୁଁ ସେଇମାନଙ୍କୁ ସାଲ୍ୟୁଟ୍ ଜଣାଉଛି ଆଜ୍ଞା। ଆଶା ରଖୁଛି ଆପଣମାନେ ବି ନିଶ୍ଚିତ ଏ ବୀରମାନଙ୍କ ପାଇଁ ଗର୍ବ କରିବେ, ଏମାନଙ୍କୁ ଗୋଟେ ଗୋଟେ ସାଲ୍ୟୁଟ୍ ଜଣାଇବେ। ଆଜ୍ଞା ହୁଏତ ଆପଣମାନଙ୍କ ମନକୁ ଆସିପାରେ ଯେ ଭାରତ ପାଳନ କରିବ ତାର ସ୍ୱାଧୀନତା ଦିବସ, ଜଣେ ଭାରତୀୟ ହୋଇକି ଇଏ କାହିଁକି ବାଂଲାଦେଶ ବିଷୟରେ କହୁଛନ୍ତି। ଆଜ୍ଞା ଏଇଥିପାଇଁ କହୁଛି ଯେ ଯେଉଁ ଦେଶକୁ ଭାରତୀୟ ବୀରମାନେ ଆମ ପୂର୍ବଜମାନେ ସ୍ୱାଧୀନ କରାଇଥିଲେ ସେ ଦେଶ ଆଜି ସମ୍ପୂର୍ଣ୍ଣ ଅଶାନ୍ତ। ଆଜ୍ଞା ଆମେ ତ ଆମର ସ୍ୱାଧୀନତା ଦିବସ ନିଶ୍ଚିତ ପାଳନ କରିବା, ଏଥିରୁ ମଧ୍ୟ ଆଜିକା ଡେଟ୍ର କୌଣସି ବିଦେଶୀ ଶକ୍ତି ଆମକୁ ନିବୃତ୍ତ କରିପାରିବନି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ପ୍ରହରୀ ହେଇ ଦେଶ ସୀମାକୁ ସୁରକ୍ଷିତ ଦେଉଛନ୍ତି ଭାରତୀୟ ବୀରମାନେ। କିନ୍ତୁ ଆଜ୍ଞା ଆମେ ସ୍ୱାଧୀନ କରିଥିବା ବାଂଲାଦେଶ ଆଜି ସମ୍ପୂର୍ଣ୍ଣ ଅଶାନ୍ତି। ଆଜ୍ଞା ଏକ ପ୍ରକାର ଗୃହ ଯୁଦ୍ଧ କହିଲେ ବି କିଛି ଭୁଲ ହେବ ନାହିଁ ଆଜ୍ଞା। ତାଙ୍କ ନିଜ ନିଜ ଭିତରେ ଏକ ପ୍ରକାର ଗୃହ ଯୁଦ୍ଧ କହିଲେ ବି କିଛି ଭୁଲ ହେବନି। ଏପର୍ଯ୍ୟନ୍ତ କଥା ଠିକ ଅଛି। ତୁମ ଦେଶରେ ତୁମେ କ'ଣ ତ ସଂରକ୍ଷଣକୁ ନେଇକି ଗୃହ ଯୁଦ୍ଧ ଆରମ୍ଭ କରିଛ, ଠିକ ଅଛି। କିନ୍ତୁ ଆଜ୍ଞା ସବୁଠାରୁ ଅତି ଦୁଃଖର ବିଷୟ, ଅତି ପରିତାପର ବିଷୟ, ଏ ଗୃହ ଯୁଦ୍ଧ ଉପରେ ଭାରତୀୟମାନଙ୍କ ଉପରେ ଆକ୍ରମଣ, ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଆକ୍ରମଣ, ହିନ୍ଦୁ ଦେବାଦେବୀକୁ ଜଳାପୋଡ଼ା, ସର୍ବୋପରି ଭାରତର ଆରାଧ୍ୟ, ବିଶ୍ୱର ଆରାଧ୍ୟ, ଜଗତର ଅନାଥଙ୍କର ନାଥ ଜଗନ୍ନାଥଙ୍କ ମୂର୍ତ୍ତିକୁ ଜଳାପୋଡ଼ା। ତୁମେ ତୁମ ଦେଶରେ ଯାହା କର ଠିକ ଅଛି, କିନ୍ତୁ ଏଭଳି ହୀନ କାର୍ଯ୍ୟ ନ କରିବା ଆବଶ୍ୟକ। ତୁମେ ଭୁଲିବା ଉଚିତ ନୁହେଁ ଯେ ଯେଉଁମାନଙ୍କ ଉପରେ ତୁମେ ଆକ୍ରମଣ କରୁଛ, ଯାହାକୁ ଆକ୍ରମଣ କରୁଛ, ଯାହାକୁ ଜାଳୁଛ ପୋଡ଼ୁଛ, ତା ସହିତ ବା ସେମାନଙ୍କ ସହିତ ଭାରତର କିଭଳି ସମ୍ପର୍କ ରହିଛି ବା ଭାରତୀୟମାନଙ୍କର କିଭଳି ଆବେଗ ରହିଛି। ଆଜ୍ଞା ବାଂଲାଦେଶ ମାନେ ଭୁଲି ଯାଉଛନ୍ତି, ବାଂଲାଦେଶୀ ମାନେ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି ଯେ ହଜାର ହଜାର ବାଂଲାଦେଶୀ ଏବେ ବି ଭାରତରେ ନିଜର ଜୀବିକା ନିର୍ବାହ କରିବା ପାଇଁ କୋଣ ଅନୁକୋଣରେ ବସବାସ କରୁଛନ୍ତି ବିନା ପ୍ରମାଣପତ୍ରରେ। ଆଜ୍ଞା ଭାରତ ଏକ
धर्मनिरपेक्ष राष्ट्र आज्ञा आमे मान तो सही तो गर्व कर ना आमे माने धर्मनिरपेक्ष राष्ट्र रे बास कर जदियो ये देश रे हिंदू संख्या बहुल रही फिर भी एटी ख्रीस्टियान रोचंती सिख रोचंती ईसाई रोचंती जैन रोचंती सर्वोपरि मुसलमान माने भी एटी बसवास करुछंती आज्ञा वीडियो करिवार बा वार्ता प्रेरण करिवार मोर कौन मतलब हुए हिंसा को प्रश्रय दबा ये भी मुसलमान अल्प संख्यक अच्छा कहीं आमे तो आक्रमण करूँ भारत में थिला भारतीय हिंदू मान तो से मस्जिद की जाली दौना से आक्रमण करना लुंठन करना बलात्कार करना भारत बा तुमको स्वाधीन करिछि तुम्हें माने कौन एतिकी भी बुझी पारन जे भारत जो भाई भाईचारार बांधी हो रही आमे माने भी सेमती भाईचारार बांधी हो रहा आवश्यक तुम्हें माने एतिकी बुझा आवश्यक जे भारत जमी भाईचारार बांधी हो रही आमे माने भी सेमती भाईचारार बांधी हो रहा आवश्यक किंतु तुम्हें माने ता न बुझी मानविकता को नष्ट करी जो क्रूरता करिबारे लागिच तार जवाब कौन तुम्हें माने पाइबनी बोली भावुच स्वाधीनता दिवस उपलक्षे सर्वप्रथमे भारत सरकार को जड़े भारतीय हिसाब से अनुरोध करी अपील करी बांग्लादेश रे हेउथुवा अल्प संख्यक हिंदू उपरे ये जो अत्याचार मंदिर देवादेवी मानक पोड़ा जला ये सब बंद करने किडनी एक्शन नि कठोर पदक्षेप नि जदि ता न करुचंती तेबे जैसा को तेसा नीति आपणे भारत रे थिबा हजार हजार बांग्लादेशी विताड़ित करंतु एटी शरण न दे तांको देश को जबरदस्ती विदा कर दियंतु खुशी लगिला जे 2 दिन तले ओडिशा सरकार गोटे डिक्लेरेशन आनिले जे ओडिशा थिबा प्रत्येक बांग्लादेशी को जांच कराब जार प्रमाण पत्र नथिबो ताको निज देश को प्रेरण करा ये अत्यंत खुशी विषय जड़े भारतीय हिसाब से जड़े ओडिया हिसाब से मुझे स्वागत करुँ किंतु सरकार को मोर प्रश्न रर्ता मध्यम केते दिन लगे ये सब करने केते दिन लगे एम विताड़ित करने सरकार व्यतीत प्रत्येक भारतीय को मो तरफ अपील करी मो तरफ आह्वान करी आज्ञा सरकार आमे माने तैयारी करती साधारण जनता जदि आगामी दिन में बांग्लादेश अल्प संख्यक हिंदू उपरे हेउथिबा अत्याचार बंद न करे जदि देवादेवी मूर्ति पुड़ा जला बंद न करे आसंतु आमे माने एक हवा आम मान नजर रे जेउठी भी जते बेले जेउ बांग्लादेशी आसीबे तांकु आमे विताड़ित करबा पई चेष्टा करिबा गोटे गोटे वीडियो तांकर करिबा सोशल मीडिया रे पक्के दे प्रूफ हिसाब रे जे ये बांग्लादेशी बोली तांको विताड़ित करने चेष्टा करवा कौन हिंसात्मक पंथा आपणेबानी आज्ञा अहिंसा
ବା ଭଲରେ ଭଲରେ ତାଙ୍କୁ ବିତାଡ଼ିତ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯଦି ନଗଲେ ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଏହା ହିଂସାତ୍ମକ ରୂପ ଧରିବା ଆବଶ୍ୟକ। କାହିଁକି ନା ଏମିତି ବି ଆମ ଦେଶର ଜନସଂଖ୍ୟା ପାଖାପାଖି 150 କୋଟି ପହଞ୍ଚିଲାଣି। ପୁଣି ଆମେ କାହିଁକି ତାଙ୍କ ବୋଝ ବୋହିବା? କ'ଣ ପାଇଁ ଆମେ ତାଙ୍କ ବୋଝ ବୋହିବା? ଛୋଟିଆ ଅନୁରୋଧଟେ ରହିବା ଆଜ୍ଞା, ଜନସାଧାରଣଙ୍କ ପାଖରେ ଛୋଟିଆ ଅନୁରୋଧଟେ ରହିବ। ଏ ଯେଉଁ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେଲି ବା ଏ ଯେଉଁ କାର୍ଯ୍ୟ ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କଲି, ଏକୁ କରିବା ସମୟରେ ସର୍ବୋପରି ଧ୍ୟାନ ରଖିବେ ପଶ୍ଚିମବଙ୍ଗ ଆମର ପଡ଼ୋଶୀ ରାଜ୍ୟ ବା ଭାରତର ଏକ ରାଜ୍ୟ। ସେଠି ପ୍ରତ୍ୟେକ ଓଡ଼ିଆମାନେ ଯେଉଁଭଳି ସମ୍ମାନ ପାଉଛନ୍ତି, ଭାରତର ବିଭିନ୍ନ କୋଣରୁ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟମାନେ ଯେଉଁଭଳି ସମ୍ମାନ ପାଉଛନ୍ତି, ପଶ୍ଚିମବଙ୍ଗର ଲୋକମାନଙ୍କୁ ଆମେ ସେହିଭଳି ସମ୍ମାନ ବି ଦେବା ଆବଶ୍ୟକ। କାହିଁକି ନା ପଶ୍ଚିମବଙ୍ଗ କେଉଁ ବାହାର ରାଜ୍ୟ ନୁହେଁ କି ବାଂଲାଦେଶର ନୁହେଁ, ଏଇ ଭାରତର ରାଜ୍ୟ। ସେମାନେ ବି ଆମମାନଙ୍କ ଭଳି ଜଣେ ଜଣେ ଭାରତୀୟ। ବାର୍ତ୍ତା ମୋର, ମତାମତ ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦ।